ବହୁତ ଭଲ ଆଣିଥିବେ ତ ଚାଲନ୍ତୁ ଫ୍ରେଣ୍ଡସ୍ ଆଉ ଗୋଟେ ଦିନ କରି ଆଗ ଦିନ ଏତେ ଆରମ୍ଭ କରିବା। ତ ସକାଳୁ ଆମର ତ ସବୁ କାମ ସରିଲାଣି କାରଣ ପୂଜା ପାଇଁ ସବୁ ସଫାସଫି ସବୁ ଜୋରସୋର ଚାଲିଛି। ମା' ଏବେ ଗାଧୋଇ ଯାଇଛନ୍ତି, ଗାଧୋଇ ଆସିଲେ ଆମେ ଚୁନା କୁଟା ହେବ ଆଜି ଦୁଇପିଠା ପାଇଁ। ତ ଏବେ ଚୁନା ମୁଁ ତାକୁ ଖେଳେଇ ଦେଇଛି, ମୁଁ ତାକୁ ଖେଳେଇ ଦେଇଛି ଚୁନାକୁ ନା ସରି ଚାଉଳକୁ ଖେଳେଇ ଦେଇଛି। ମା' ଆସିଲେ ନେବେ କୁଟେଇବାକୁ। ତ ଆଜି ଘି ପିଠା ହେବ ଆମର ରାତିକି। ତ ପୂଜା ପାଇଁ ସବୁ ପୂର୍ଣ୍ଣିମା ପାଇଁ ସବୁ ଜୋରସୋର ସଫାସଫି ଧୁଆଧୁଇ ଆମର ଚାଲିଛି। ଦେଖନି କଟର ତ ଫ୍ରେଣ୍ଡସ୍ ସେତିକି ଦେଖନ୍ତୁ। ତ ଫ୍ରେଣ୍ଡସ୍ ବୁବୁକୁ ଦେଖନ୍ତୁ ହଇଲୁ ସବୁ ବୁଣି ଦେଲାଣି ସବୁ ବୁଣି ଦେଲୁ ଯା କ'ଣ କଲା ତାପରେ ସିଧିକି ଦେଖନ୍ତୁ ବାଦାମ ଚୋପା ଗୁଡ଼ାକ ସବୁ ବୁଣି ଦେଲା କାହିଁକି ନାଗିଲୁ ଝିଅ ସାଙ୍ଗରେ ଝିଅ ସାଙ୍ଗରେ କାହିଁକି ନାଗୁଛୁ ଆନେ ସିଧିରାଣୀ ଦେ ରଖିଦବା ନୁଚେଇଦବା କାଞ୍ଚିକି ଭୂତ ଆସିଲେ ନେଇଯିବ ଅସରପା ଆସିଲେ ନେଇଯିବ କାଞ୍ଚି କା ନିଶକୁ କାଟିବୁ ସଣ୍ଡେ ମଣ୍ଡେ ଶିଖି ନଉ ତୁ ସେ ଗ ଜିନିଷ ତୁ ଶିଖି ଶୀଘ୍ର ଶୀଘ୍ର ଡାକିଦେବୁ ସଣ୍ଡେ ମଣ୍ଡେ ଡାକିଦେ ୱାନ୍ ଟୁ ଟିକେ ଡାକିଦେଲେ ନା ମୁଁ ମିଛରେ ତୁ ଅସରପାକୁ ଡାକି ନେଇଯାଉ ତାକୁ ବୋବୁକୁ ପୋଲିସ କି ଡାକି ଦେ ଫ୍ରେଣ୍ଡସ୍ ଦେଖନ୍ତୁ ଆମର ଏବେ ଭାତ ବସିଲାଣି ଫୁଟୁଛି ଏପଟରେ ସୋୟାବିନ ଭିଜା ହେଇଛି ଆଜି ତରକାରୀ ହେବ ତ ସକାଳ ପାଇଁ ଆମର ଏପଟରେ ମୁଗ ତଡ଼କା ହେଇଯାଇଛି ଦେଖନ୍ତୁ ଫ୍ରେଣ୍ଡସ୍ ପଞ୍ଜୁରୀ ଭିତରେ ପିମ୍ପୁଡ଼ି ଲାଗିଯାଇଥିଲା ମୁଁ ସେଥିପାଇଁ ଲକ୍ଷ୍ମଣ ରେଖା ଦେଖନ୍ତୁ ମାରିଦେଇଛି ବହୁତ ଜୋରେ ପିମ୍ପୁଡ଼ି ହେଇଯାଇଥିଲା ଦେଖନ୍ତୁ ଚଢ଼େଇମାନେ କେମିତି ଖେଳୁଛନ୍ତି ବୋବୁ ବର୍ତ୍ତମାନ ଆସିଗଲା ଟ୍ୟୁସନ୍ରୁ ତ ଫ୍ରେଣ୍ଡସ୍ ଦେଖନ୍ତୁ ଏପଟେ ଭଜା ଭଜା ହେଇଯାଇଛି କଲରା ଭାଜି ଏପଟେ ସୋୟାବିନ ତରକାରୀ ହେବ ମା' ଏବେ ଆମର ପକେଇବେ ତେଲ ତ ମା' ଏବେ ତରକାରୀ ବସେଇଛନ୍ତି ଲେ ଓ ମାସ୍କ ଇଜ୍ ଆଇ ଆମ୍ ଆନ୍ ଆଲବାଟ୍ରୋସ।